ପାପ କରିକି ନେଇ ପାରୁଛୁ ହଁ ଯେମିତି ଧଗେମ ନତି ଛଡ଼ ତ ଛଡ଼ ହଁ କେନ୍ତା ଲାଗୁଛେ ଦିଦି ପାପ କର ଭଲ କରି ବାବୁ କେ ପାପ କରିଥା ଇଓ ପା କର ବାବୁ କେ ହଁ ନାଇଁ ପକେଇବୁ ଏନ୍ତା ଲାଗ୍ସି ପାପ କରି କେ ବାବୁ ବାବୁ ଖୁଇବୁ ଖୋଲି ଥୋଡ଼ି ହେବା ଷ୍ଟାର୍ଟ କର ଜିମ୍ନାଷ୍ଟିକ୍ ପ୍ରିୟା କା ଜିମ୍ନାଷ୍ଟିକ୍ ହଁ ଆଉ ଉପରେ ଠିଆ ହେଇନେ ଠିଆ ହେଇନେ ଆଉ ଥକା କରୁଥିଲୁ ଯେ ଗୋଡ଼ କରୁ ଇଏ କର ହଁ ଏମିତି ଆରେ ୱା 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 ହେଇଗଲା ତାପରେ ଶୁଇକିନା ମୁଣ୍ଡକୁ ଗୋଡ଼ ଲଗା ହଁ ହଁ ତାପରେ ଗୋଡ଼କୁ ଇଏ କର ମୁଣ୍ଡକୁ ଲଗା ଗୋଡ଼କୁ ଶୁଇଥିଲୁ ଯେ ସେମିତି ଦେଖବେ ଜିମ୍ନାଷ୍ଟିକ୍ ଆରେ ୱା ଗଜବ ଆରେ ଗଜବ ଏ ମୁଣ୍ଡ ଲଗେଇଲା ଏସ ୱା ୱା ଆରେ ଗଜବ ଗଜବ ପୁରା ଆରେ ପ୍ରିୟା ପୁରା ଜିମ୍ନାଷ୍ଟିକ୍ ପୁରା ଆଗେ ହେଉଛି ପ୍ରିୟାକୁ ହାଏ ଥକ ଗଯା ଆରେ ଉଙ୍ଗୁଲି ଚୁସ ରିଏ ଫିର ଥକ ଗଈ ଥକ ଗଈ ମୋତେ ନେମି ଥ୍ରୀ ଷ୍ଟାର୍ଟ ଆରେ ବାପରେ ଦେଖ ସୂର୍ଯ୍ୟ ନମସ୍କାର ଡିପ୍ସ ମାର ନନିକ ନାଇଁ ବାଛି ଦେ ଖତରା କରୁଛି ଦେଖି ଦେଖ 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 ଏ ସାର କେନ୍ତା କରୁଛି ଦେଖ ଦେଖ ରେ ଦେଖ କେନ୍ତା କରୁଛେ ଆରେ ଗଜବ ପ୍ରିୟା ତ ପୁରା ଗଜବ ପୁରା ଜିମ୍ନାଷ୍ଟିକ୍ କରି ପୁରା ହିରୋଇନ ବନ ଯାଇକି ୱା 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 ମାମୁରା ପ୍ରିୟା ବିଟି ୱା ୱା ଚୁପଚାପ ଥା ହିରୋ ହିରୋଇନ ବନାଉଛି ତ କେ ଛଣା ମାନେ ପସନ୍ଦ କରବେ ଛଣା ମାନେ ପସନ୍ଦ କରବେ ଇଏ ଭାଗ ଗାନ୍ଧୀ ଛଣା ମାନେ ପସନ୍ଦ କରବେ ନା ନାଇଁ ହେଲୁ ହେଲେ କାନ କଟି କାଟିଯିବ ସାସ୍ ବି ନେଇ ନେବୁ ନା ମାଛ ପେଟ ସବୁ କବି ହେଲା ଅଣ୍ଟା ସବୁ ହେଲା ଅଣ୍ଟା ସବୁ ଗଜବ ୱା ୱା ନା ନା ୱା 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 ଦେଖିଗଲୁ ନେଇ ପାରେ ଅଲଗା ଷ୍ଟେପ୍ ବି ନାଚ ଅଲଗା ବି ଅଲଗା ଅଲଗା ହଁ
ଅଛି।